ପାଞ୍ଚ ମିନିଟ୍ ହବନି ମୁଁ ଏବେ କରିଦେଉଛି। ଆଉ ମାମା ତୋର ଫୋନ୍ ନାହିଁ ମୋତେ। ଚାଲ ତତେ ଫ୍ରେଶ୍ ହେଇକି ସ୍କୁଲ ପାଇଁ ବାହାରିବୁ। ଚାଲେ। ରେ ଜଗା ଛୋଟ ପିଲା ତାଙ୍କ କଥା ମନକୁ ନବ। ଆଜିକାଲିର ପିଲା କଣ ବା ବୁଝିବେ ମୋ ଜଗାର ପ୍ରେମ। କୋପ କରିବୁନି ରେ ଜଗା। ଆଜିକାଲିର ପିଲାଙ୍କୁ ଟିକେ ତାକୁ କ୍ଷମା କରିଦେ। ଯାଏ ତେଣେ ଖାଇବା ବନା ନହେଲେ ପୁଣି ରାଗିବ। ବୋହୂ ଆସ ଖାଇବା ବନେଇ ଦେଇଛି। ଆସ ଲେଟ୍ ହେଲା। जल्दी जाओ ऑफिस में लेट है। हाँ तुम नानी को कह के आसो और कुआं को ले तू ता हाँ रे बुआ भलो रे जीवु। पिलाटा स्कूल को देखि तबे आसुनी कौन पाई के जानी। ओहो मनटा केमिति हेलानी छुआटा स्कूल रो आसुनी। अरे देखि को जा कौन फोटो देखो से कोन वाला मामा मामा लो वो धोना आसिला आ जा आ छुआ मुझे सुची गला नहीं चल ना चल मु तो खाया कितने रंग कर खाइबा माने जानि छु ना मु तो खाई साग बड़ी चूरा तरकारी सब भरी तो मन पसंद खाइबा जा ना तू पे बड़ा बनी तू मामा आसे आ ठाकुर पाखे बसी भागवत टिके पाठ करिया। गोविंद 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 बालुगालुची महानंद से महानंद परमाली ले ताईले प्रचनाली से प्रचनाली प्रवाले मन को भाऊनी रमनाय को मन निरंतर भाऊ हाँ कृष्ण बोली जीव जाओ हाँ कृष्ण बोली जाओ जीव मोती गोविंद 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 बालुगालुची महानंद ये महानंद परमाली ले ताईले प्रचनाली से घर को आश्वासी सुनाओ भजन कीर्तन मंगल भक्त होनी चलो मृत्यु जीवन ये प्रचनाली को पाया मन को बहुते रखा। हां कौन होती अरे बापा आसिला आस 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 मु भागवत पढुची तम माने
ନେ ରେ ବାପା ନେ। ତତେ କଫି କପ୍ ଆଣିବାକୁ କେତେ ଟାଇମ୍ ଲାଗୁଛି? ତମେ କେମିତି ଜାଣିଲ ଟାଇମ୍ ପାଇଲେ ତ ଘର କାମ କରିବେ? ଆଉ ଆଜି ରାତିରେ କଣ ବନେଇଛ? ଆଜି ରାତିରେ ମୁଁ ଓଡ଼ିଆ ଖାଇବା ବନେଇଛି। ଶାଗ, ମୁଗ, ବଡ଼ି ଚୁରା, ଭାତ ସବୁ ବନେଇଛି। ଖାଣ୍ଟି ଓଡ଼ିଆ ଖାଇବା। ଓଡ଼ିଆ ଖାଇବା ଶାଗ, ମୁଗ, ଭାତ ସବୁଦିନ ମତେ ଫୋନ୍ ପାଇଁ ମାରିବ ନା କଣ? ନାଇଁ ମା, ଆଜି ତ ଭଗବାନ ଥିଲା, ଆମିଷ ଟିକେ କରିପାରିଲୁନି? କାଇଁ ସେ ପାପ କଥା ଗୁଡ଼ା ମନରେ ପୁରଉଛୁ? ଆମିଷ ଖାଇବ କହୁଛି, କଣ କହିବି ଏ ପିଲାଙ୍କୁ? ଜୀବ ହତ୍ୟା କେତେ ବଡ଼ ପାପ, କେମିତି ବୁଝେଇବି ତମମାନଙ୍କୁ? ଜୀବ ହତ୍ୟା ନ କଲେ କଣ ମନ ଭରିବ କି? ଆମ ଓଡ଼ିଆ ଖାଇବା କେତେ ସୁନ୍ଦର। ସେଇଟା ନ ଖାଇକି ଆମେ ଖାଇବୁ ଆମିଷ। ହଉ ହଉ, ତମେ ତମ ଶାଗ ମୁଗ ଖାଅ, ଆମେ ବାହାରେ ଖାଇବା ଅର୍ଡର କରିଦବୁ। କେତେ ଗୁଡ଼ିଏ ଖାଇବା ଏଇଠି ଶୁଣୁଛ? ତମ ପୁଅକୁ ତମେ ସମ୍ଭାଳ, ମୁଁ ଆଉ ପାରିବିନି। କଣ କରିବି? ଛାଡ଼, ଚିନ୍ତା କରନି। ଆମ ପୁଅକୁ ନିଶ୍ଚିତ ଭଲ ବାଟରେ ଆସିବ। କୋଉ ଭଲ ବାଟକୁ ଆସିବେ? ଏମିତି ପୁଅ କଲି ଯେ ମୋ କପାଳ ହଇରେ ବିଧାତା। ଏ ତମେ ଜାଣିନ, ଜଗା ହିଁ ସାହା କଲା। ଜଗା ହିଁ ସବୁ ସେଇ ତମ ଜଗା ଆଣିଲେ ସେମାନଙ୍କୁ। ଏଇ ଜାଣିଛ କାଲି ନା ରଥଯାତ୍ରା। କାଲି ଶୁଣ, ବଡ଼ି ସକାଳୁ ଉଠିବ ହେଲା। ମୁଁ କହୁଛି ବଡ଼ି ସକାଳୁ ଉଠିବ, ତାପରେ ଗାଧେଇ ପାଧେଇ ଆମ ମାମାକୁ ଧରିକି ଯିବା। ଜଗା ଦର୍ଶନ କରିବା, ରଥ ଟାଣିବା, ଯିବା। ଏଇ ସହର ଶୋଇବ ଗଲ। ତମେ ଛାଡ଼, ଏଇ ଲୋକଟାକୁ କଣ କହିବି? ତମେ ଯଦି ଯା ଶୋଇବ, ଆଉ ମାମାକୁ ସକାଳୁ ଉଠେଇବ। ହଉ ଚାଲ ଯିବା ଚାଲ। ମାମା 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 ଆରେ କୁଆଡ଼େ ଗଲ ଅଜାଣତରେ? କେତେ କହିଲିନି କାଲିଠୁ ଜଲ୍ଦି ସହର ବାହାରିବ, ତେଣେ ମୋ ଜଗାର ଦର୍ଶନ
Mama, mama. Aru, Aru. Ikhlas loh. टिफिन ये टिफिन আমি খাই যে অফিসে অফিসে টাইমে নাই মানে তুমি টিফিन তো দিয়ে নতি ମୁଁ ଯଦି ଟିଫିନ କରିବି ତମେ କଣ ପାଇଁ ଅଛ ତମ ଘରକୁ ଟିଫିନ ବନେଇବେ ତମେ ଟିଫିନ ଯଦି କରିବନି ଛୁଆର ଠାକୁର ଦେବତା କରିବ କଣ ମୁଁ ବି ଅଫିସରେ କାମ କରୁଛି ଆମେ ଜଣେ ଇକ୍ୱାଲି କାମ କରୁଛୁ ତ ତମକୁ ଟାଇମ୍ ଲାଗୁଛି ମତେ ଲାଗୁନି ଇକ୍ୱାଲ କାମ କରୁଛୁ ଘର କାମ ତାହେଲେ କରିବ କି ନିଜେ କାର୍ଯ୍ୟ କାମ କରନ କରତେ ବାହାର ଖାବାରେ ରଖିଦିଅ କାମ କରିବା ପାଇଁ ମୁଁ କରିପାରିବିନି ମୋର ଅଫିସ ଟାଇମ୍ ହେଲାଣି ତମେ ବାପା ଝିଅ ବାହାର କାମ ଖାଇକି ପଳେଇବ ମୁଁ ଯାଉଛି ରେଡି ହେଇଯାଇ ଆଜ୍ଞା ଫୁଲ ଖାଲି Agak dong ini mungkin. Tadi belayan. Bilang aku. अरे कितने दिन हेलाणी मो मम्मा टाकू देखी मनटा थोड़ा डहड़ भी पड़े मम्मा ए लोकटा को फटा वो बात स्वामी भी चलो मम्मा को कितने दिन हेलाणी देखी चलो ना स्कूल बटे जीवा के देखी देई आसीबा चलो सेई बाटे जीवा तमे देखा न देई आसीबा मां जेजे ଦେଖିଲୁ କେତେ ଡେରି ହେଲାଣି ସେମାନେ କୋଇ ଯିବେ ତୁ ଭଲ ଘରକୁ ପଳା ଆମ ଗାଈ କରିବେ ଗାଡ଼ି ଯା Singan kita. Waduh. अरे कौन है तुम्हारा एमटी के बस तो चलो फोन करके पिक अप करना और भेज ना तुम इसे पता है ना କଣ ହେଇଛି ମୁଁ ଯୋଉ ପ୍ରୋଜେକ୍ଟଟା କାମ କରୁଥିଲି ସେ ପ୍ରୋଜେକ୍ଟଟା କ୍ୟାନ୍ସଲ ହେଇଯାଇଛି ମୁଁ ଜବ୍ ବି କାଟି कौन तुम बहुत जगह में तो घर के लिए चलेगा तो एक का कैसे संभालेंगे ଏବେ ତ କିଛି କରିହବନି ନା କି କିଛି ଗୋଟେ ନୂଆ ଜବ୍ ଖୋଜେନି ତମକୁ ହିଁ ସମ୍ଭାଳିବାକୁ ପଡ଼ିବ ସବୁ अच्छा मामा है ମୁଁ ତ ମାମାକୁ ଦେଖିନି देखिलो माने रात से 9 बजे मामा घर को आसी ମୁଁ ତ ଆସିଲା ବେଳକୁ ମାମା ଘରେ ନାହିଁ मम्मी ये है कोड जाइथिलु कोड जाइथिलु कोड जाइथिलु Bukan malah. रात 9 बजे कोड जाइथिलु मम्मी डैडी तमे तो घरे सब बेले झगड़ा कर मते आया नहीं केही स्कूल को गलो मु केमे के आसी थाते जे ସ୍କୁଲରେ ଯେତେବେଳେ ଯେମିତି କଲେଜ ସ୍କୁଲରେ ରହୁଥିଲି ସ୍କୁଲରେ ରହୁଥିଲି ରବରରେ ଯାଇଥିଲି ନାଇଁ ଡ୍ୟାଡି ମୁଁ ଆଉ କୁଆଡେ ବି ଯାଇନି ତମେ ରୁହ ମୁଁ ଜାଣିଛି ସେ କୁଆଡେ ଯାଇଥିଲ କୁଆଡେ ଯାଇଥିଲୁ ତମେ ପଚାରି କୁଆଡେ ଯାଇଥିଲୁ କୁଆଡେ ଯାଇଥିଲୁ ଦେଖିଲ ସେ ସେଇଠି ନେଇ ଯାଉଛି ସେଇ ମାନେ ଝିଅକୁ ବି ନଷ୍ଟ କରି ସାରିଲେଣି ସେମାନେ ଯୋଗାଯୋଗ ହେଇକି ତମ ଜବାବ କଲା ଆଉ କଣ ପାଇଁ ଆମ ଘର ବି ନଷ୍ଟ ହେଇଯିବ ଚାଲ ଶୁଣ ଯାଅ କଣ ବନେଇ ଦିଅ ମୁଁ ଫ୍ରେଶ୍ ହେଇକି ଖାଇବି Brendan. Atau kenapa?
ନମ୍ବରରେ ଏଇଠି ମାମା ନାଇଁ ସ୍ମୃତି हेलो हेलो डॉक्टर बोलते କୋଉ ଡକ୍ଟର କୋଉଠୁ କହୁଥିଲେ? କଣ? ହ୍ୟାଲୋ ହ୍ୟାଲୋ ଶୁଣୁଛ କହିଲୁ ଆମ ଝିଅର ଆକ୍ସିଡେଣ୍ଟ ହେଇଛି ହସ୍ପିଟାଲରେ କଲ୍ ଆସିଥିଲା। एक्सीडेंट को हॉस्पिटल ଢେଙ୍କାନାଳ ହସ୍ପିଟାଲରୁ କେତେ ଡକ୍ଟର କଲ୍ କରିଥିଲେ। जल्दी जाना कौन है इसको जाना जगह सबरे से जगह डॉक्टर मुझे कॉल कर अरे देखती ना लेकिन हमको ऑप्शन वाला लगा हुई जब हम वो अरे वो तो लोग बड़ा पूछो हम को चाली को देखती बा कौन है अरे बाबा कौन है बाबा तुझे कौन लगता है तो कुछ ना केते के कांदी जो हमारे दिलना ତମେ ତା ତମ କୋଉଠି? କିଛି ନାହିଁ ରେ ବାପା ଚାଲିଛି ଡକ୍ଟର ଖାସଟା ଭଲ ଯେ ଡାକ୍ତରକୁ ଦେଖେଇବା ପାଇଁ ଆସି ତୁ କାଇଁ ଅଛ ମୁଁ ବଞ୍ଚିଛି ରେ ବାପା ମୋର ମୋ ମାମା କାଇଁ ତମ ବାପା ଦେଖା କରିକି ଆସିଲା ପରେ ସେ ଖରାଦିନେ ଘରକୁ ନେଇକି ପଳେଇ ଆସିଲେ ତା ହସ୍ପିଟାଲରେ ଅଛି ଡକ୍ଟର ଯଦି କିଛି କରିହେବନି ଭଗବାନ ଏ ଭଗବାନ କାଇଁ ଏମିତି କରୁଛୁ ଛୋଟ ଛୁଆଟା କଣ ଦୋଷ ଖାଇବ ଯାହା ଦେଲୁ ମତେ ଦେଇଥାନ୍ତୁ ସେ ଖାଇବ ଛୁଆକୁ ଏମିତି ଜଗା ଶୁଣ ଜଗା ଯଦି ମୋ ବାବାର କିଛି ହୁଏ ତୋର ବୁଝା କଣ ସବୁ ତୁ ଏମିତି କରିପାରିବୁ ଚାଲ ମାମା ପାଖରେ ଆଉ କିଛି ବାଟ ନାହିଁ ଭଗବାନଙ୍କୁ ଡାକିବା ଚାଲ ମନ ଦୁଃଖ କରନି ମା ଆମ ଯିଏ ଏସବୁ କରିଛି ସିଏ ହିଁ ସୁଧାରିବ ଯା ଆମେ ସମସ୍ତେ ଯାଇକି ଜଗାକୁ ଡାକିବା ସିଏ ଆମ ବାବାକୁ ଠିକ କରିଦେବ ମୁଁ ଜାଣିଛି ମୋ ଜଗାର ଚମତ୍କାର ସେ ନିଶ୍ଚୟ ଚମତ୍କାର କରିବ
ଏଇଠି